सुईटी हसीना मुरादिले कौटी अच्छी कह तो भाई अरे कहूँ तो भाई कौटी अच्छी कह मो भाई की भूल करी मैडम अरे भूल तू करी भूल करी तो भाई हेलो भाई की भूल करी की भूल करी से मो पाखरे गुलाम हे रहिबो मते छाड़ी अन्य कोठी जीवाकु चेष्टा कले मारी देबी तो भाई मो भाई सामने मु हिबाले हे छुड़ाई मो से हिबाले को नीच हाथ करे भांगी देबी ओए तो भाई कोठी अछि को से आगो होची मो भाई चल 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 जीवा अरे चल
20 ବର୍ଷ ବିତିଗଲା। ମୋ ସାଗର ମୋ ଶାମୁକା କେତେ ବଡ଼ ବଡ଼ ହେଇଗଲେଣି। ୟା ଭିତରେ କେତେ ଦୁଃଖ ଆସିଛି, ଦୁର୍ଦ୍ଦଶା ଆସିଛି, କେତେ ଦୁଃଖ ଆସିଛି, କେତେ ଦୁଷ୍ଟ ଆସିଛି, ଆଘାତ ସହିତ ପ୍ରତିଘାତ ବି ଆସିଛି। ତୁ ସବୁବେଳେ ମୋ ପାଖେ ପାଖେ ଅଛୁ ରେ ବନ୍ଧୁ, କେବେ ମତେ ଛାଡ଼ିକି ଯାଇନୁ। ଆଜି ପର୍ଯ୍ୟନ୍ତ ତତେ କିଛି ମାଗିନି ରେ ବନ୍ଧୁ, ତତେ କେବଳ ଏତିକି ମାଗୁଛି, ତୁ ଶେଷ ସମୟ ପର୍ଯ୍ୟନ୍ତ ତୁ ମୋ ପାଖେ ପାଖେ ଥିବୁ। ମୁଁ ଏ ବଂଶୀ ବଜାଉଥିବି, ତୁ କାନ ଡେରି ଶୁଣୁଥିବୁ ରେ ବନ୍ଧୁ। ବାସ୍ ରେ ବନ୍ଧୁ, ବାସ୍। বংশী বৈশারে বাজে, এ বংশী আপে আপে বাজে। তুই মতো ভাবতে বকে বলি ভাবুছু, কইলে কোন বংশী মনে মনে বাজে, আপে আপে বাজে। আবে তুই এইটি বসি বংশী বজাইব, মু এইটি বসি রাতি সারা মদ পিবি, মহলাটা পুরা জমি যাব। আমি বংশী বজাবে বজাবে। মতে বিশ্বাস করন্তু মেন সাহেবা, এ বংশী বৈশারে বাজেনি। মতে যেতেবেলে কষ্ট লাগে, দুঃখ লাগে, যন্ত্রণা লাগে, এ বংশী আপে আপে বাজি উঠে মেন সাহেবা। তুই কোন মতো বকে বলি ভাবুছু, এই বজাবে বৈশী বজাবে, কত টাকা নেব? 5,000, 10,000? আরে শুন, তোরি বালা কেত বৈশী বালা কুয়ারি কি মো ঘরে দুয়ার আগে কুকুর ভইয়া খটেইছি। আমি বজাবে বৈশী বজাবে। যাবে বৈশী। তুচ্ছ আলম জগନ୍ନାଥଙ୍କର ଆଶୀର୍ବାଦ, ତୁଚ୍ଛ ଆଲମଙ୍କର ଟଙ୍କା, ଏ ଟଙ୍କା କହୁଥିଲେ ମେନ୍ ସାହେବ ଆପଣ? আরে তোতে পরে কইলি বংশী বজা বলে, মো বংশী শুনিবি, তুই এইটি বসি বংশী বজাইবু। আমি বজাবে। কাইকে এমিতি হসুছু, কাইকে হসুছু তো? এই মেন ସାହେବା, ଏ ବଂଶୀ ମୋ ବନ୍ଧୁଙ୍କ ପାଇଁ ବାଜେ, ଦୁନିଆର ଅନ୍ୟ କୌଣସି ଲୋକଙ୍କ ପାଇଁ ନୁହେଁ। আরে মু সাইনা ডেঞ্জার সাইনা। মু হাসিলে সুইটি হাসিনা, মু রাগিলে নাগিনা। ভলে কହୁছি বংশী, এ সাইনা যেତେବେଳେ ଯାହା ଚାହିଁଛି ସେଟା ପାଇଛି, ଆଉ ଯୋଉଟା ନ ପାଇଛି ସେଟା ମୁଁ କାହାରି ହବାକୁ ଦେବିନି। ତତେ କହିଲି ବଂଶୀ ବଜା ବଜା ବଜାବେ। এই মেন সাহেবা, ଏ ବଂଶୀ କେବଳ ମୋ ବନ୍ଧୁଙ୍କ ପାଇଁ ବାଜେ, ଅନ୍ୟ କାହା ପାଇଁ ନୁହେଁ মেন ସାহেବା। আরে কিয়ে তো বন্ধু? এসপি, কলেক্টর, কোন গভর্নর তো বন্ধু। এসপি, কলেক্টর, গভর্ଣ୍ଣର ଠାରୁ ଉପରେ ମୋ ବନ୍ଧୁ। ହେଲେ ମୋ ବନ୍ଧୁକୁ ଦେଖିଲା ବେଳେ ଆଖି ଆପଣଙ୍କର ନାହିଁ, କିନ୍ତୁ ଶୁଣିଲା ପରେ ହୃଦୟ ବି ଆପଣଙ୍କର ନାହିଁ। ଯାଆନ୍ତୁ মেন ସାହେବା, ଆପଣ ଆପଣ ବାଟରେ ଚାଲି ଯାଆନ୍ତୁ। ওকে তুই বংশী বজাইবু না তো সে বংশীটাকে মনে ভাঙ্গি দেবে। মেন ସାହେବା, ଆପଣଙ୍କ ପାଟିକୁ ସଂଯୋଗ କରି କଥାବାର୍ତ୍ତା କରନ୍ତୁ, ନହେଲେ ମୁଁ ବୁଝିନେବି ଆପଣ ଜଣେ ଭଦ୍ର ମହିଳା ବୋଲି। କଣ ଜାଣିଛନ୍ତି, ଏ ବଂଶୀ ଗୋଟେ ବାଉଁଶର କାଠ ନୁହେଁ মেন ସାହେବା। ଏ ବଂଶୀ ହଉଛି ମୋ ବାପା, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନ ସବୁ କିଛି। এই বংশী ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଆପଣ, ଆଉ ନହେଲେ ଭୁଲିଯିବି ଆପଣ ଜଣେ ଭଦ୍ର ମହିଳା ବୋଲି। ଯୋଉ ସରଳ ସୁନ୍ଦର ହାତରେ ମୁଁ ବଂଶୀ ବଜାଇ ପାରେ, ଦରକାର ପଡ଼ିଲେ ମୁଁ ଭାଙ୍ଗି ରହିଯାଇପାରେ।
ବଂଶୀବାଲା କିଣିବାକୁ ଚାହୁଁଛନ୍ତି ଆପଣ? ଜାଣିଛନ୍ତି ଏ ବଂଶୀବାଲା ବିଷୟରେ? ଯୋଉ ବଂଶୀବାଲା 1600 ଗୋପ ନାରୀକୁ ତାଙ୍କ ମନ ମୋହୁଥିଲା, ସେଇ ବଂଶୀବାଲା କର୍ମକ୍ଷେତ୍ର ଯୁଦ୍ଧରେ ବିନା ଅସ୍ତ୍ରରେ ନରସଂହାର କରିଥିଲା। ସେଇ ବଂଶୀବାଲାକୁ କିଣିବାକୁ ଚାହୁଁଛନ୍ତି ଆପଣ? ଜାଣନ୍ତୁ ବେନ୍ ସାହେବ, ଜାଣନ୍ତୁ ଏ ଟଲି ଜବାବ ଗୋଟେ ଗରିବ ହେଇପାରେ, ହେଲେ କାହାର ଗୁଲାମ ନୁହଁ। ଜାଣନ୍ତୁ ବେନ୍ ସାହେବ, ଜାଣନ୍ତୁ। ଓକେ, ତୋ କଥା ମୋର ମନେ ରହିବ। ସାଇନା! Enjoy Saina! Hasinya sweet Hasina. Muragina! Nagina! ଜାଣନ୍ତୁ ବେନ୍ ସାହେବ, ଧମକ ଦେଖଉଛ ମତେ ଧମକ ଦେଖଉଛ। ଏ ଗରିବ ଟଲିବାଲାକୁ ଏ ଜବାବ ଗରିବ ହେଇପାରେ, ଏ କାହାର ଗୁଲାମ ନୁହଁ। ଜାଣନ୍ତୁ ବେନ୍ ସାହେବ, ଜାଣନ୍ତୁ। ଧମକ ଦେଖଉଛନ୍ତି ମତେ, ଧମକ ଦେଖଉଛନ୍ତି। ଆରେ କଣ ହେଇଛି? ତତେ କଣ କିଏ କିଛି କହିଛି? ନାଇଁ ମା, ସେ କିଛି ନାହିଁ ମା, ସେ କିଛି ନାହିଁ। ନାଇଁ ମା, ହେଲେ ମତେ ଦେଖି ଏମିତି ଆକାଶରୁ ଖସି ପଡିଲୁ ଯେ? ମତେ କଣ ତୁ ନୂଆ ଦେଖିଲୁ? ମୁଁ ପରା ସବୁ ସଂକ୍ରାନ୍ତି ଏକାଦଶୀରେ ମନ୍ଦିରକୁ ଯାଏ, ପୂଜା କରେ, ଦୀପ ଜାଳେ, ଭୋଗ ବି କରେ। ଆଉ ସେଇ ଭୋଗ ତତେ ମତେ ଖାଇବାକୁ ଦିଅନ୍ତିନି ମା? ଆରେ, ସତ କହିଲେ ମା, ଗୋଟେ କଥା ପଚାରିବି, ସତ କହିବେ? କଣ ପଚାରୁନୁ? କହିଲେ ମା, ଆପଣ କିଏ? ମତେ ଯେମିତି ମତେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ମୋ ସହିତ କଥା ହଉଛନ୍ତି, ମୋ ପିଠିରେ ହାତ ମାରି ଦଉଛନ୍ତି। ସତ କହିଲେ ମା, ଆପଣ କିଏ? ଆରେ ପାଗଳା, ମା ବୋଲି ଡାକୁଛୁ, ପୁଣି ପଚାରୁଛୁ କିଏ? ଧରିନେ, ମୁଁ ହଉଛି ତୋ ମା। ଆରେ ମା କଥା ଶୁଣି, ମୋ କଥା ଶୁଣି ତୋ ମା କଥା ତୋର ମନେ ପଡିଗଲା ନା? ନାଇଁ ମା, ମା କଥା ଶୁଣି ମୋ ବୋଉ କଥାଟା ମୋର ମନେ ପଡିଗଲା। ସତେ ଯେମିତି ମୋ ବୋଉ ମତେ ହାତ ଠାରି କହୁଛି, ଆଉ ମତେ ହାତ ଠାରି କହୁଛି, ଧନରେ, ଆରେ ଧନ, ବେଳ ବୁଡି ଗଲାଣି ପରା, ଶୀଘ୍ର ଲେଉଟିଆ। ତତେ ଗୋଟେ କଥା ପଚାରିବି, ତତେ ଗାଳି କରିବିନି କି ମାଡ଼ ମାରିବିନି, କେବଳ ଏତିକି ପଚାରିବି, ତୁ ମତେ କହିବୁ? ମା କହିବି। ବାବାରେ କହିଲୁ, ତୋ ବନ୍ଧୁ ଜଣକ କିଏ? ତାଙ୍କ ଘର କୋଉଠି? କହିବି ମା, କହିବି, ଶୁଣିବେ? ମୋ ବନ୍ଧୁ ହଉଛନ୍ତି ମୋ ବାପା, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନ ସବୁ କିଛି। ହେଲେ ମୋ ବନ୍ଧୁକୁ ମୁଁ କେବେ ବାପା ବୋଲି ଡାକିନି। କାହିଁକି ଜାଣିଛନ୍ତି ମା? କାହିଁକି ବାବା? କାହିଁକି ନା ମୋ ବନ୍ଧୁକୁ ବାପା ବୋଲି ଡାକିଲେ ଏ ଦୁନିଆ ଦାଣ୍ଡରେ ସିଏ କୁଆଡେ ହଜିଯିବେ। ମୋ ବନ୍ଧୁକୁ ମୁଁ ମା ବୋଲି ଡାକେନି। କାହିଁକି ବାବା? କାହିଁକି ଜାଣିଛନ୍ତି ମା? ମୋ ବନ୍ଧୁକୁ ମୁଁ ମା ବୋଲି ଡାକିଲେ କାହିଁକି ନା ମୋ ମା ବୋଲା ବୋଲି ସେ ଯଦି ମରିଯିବେ। ଆରେ ବାବା, ତାହେଲେ ତୁ ତୋ ବନ୍ଧୁକୁ କଣ ବୋଲି ଡାକୁ? ମୋ ବନ୍ଧୁକୁ ମୁଁ ସଖା ବୋଲି ଡାକେ। ସେ ଯୋଉଠି ଥାନ୍ତୁ ନା କାହିଁକି ମୋ ବଂଶୀ ସୁର ଶୁଣିଲା ମାନେ ମତେ ଯେତେ କଷ୍ଟ ଲାଗୁ, ଆଘାତ ଲାଗୁ,
ପାର ହୋଇ ସେ ମୋ ପାଖକୁ ଚାଲି ଆସନ୍ତି। ତାହେଲେ ଡାକ ତୋ ବନ୍ଧୁକୁ ଧରେ ଡାକ କହ ତୋ ବନ୍ଧୁ ଏବେ କୋଉଠି ତାଙ୍କ ଘର କୋଉଠି କହିବି ମା ଶୁଣିବେ ଦରିଆ କୂଳରେ ମୋରି ଘର ବଡ ଦେଉଳରେ ତାରି ଘର ମୋ ଭାଇ ଭଉଣୀ ମୁମ୍ବାଇ ବଡ ତା ଭାଇ ଭଉଣୀ ତା ପାଇଁ ବଡ ମୋ ନା ଜଗା ତା ନା ବି ଜଗା। ତାହେଲେ କହ ତୋ ବନ୍ଧୁ ଜଣକ ଏବେ କୋଉଠି କହିବି ମା ଶୁଣିବେ ତାହେଲେ ଶୁଣନ୍ତୁ। Da